ଜଣେ ଗର୍ଭବତୀ ଆଦିବାସୀ ଭଉଣୀର ଦୁଃଖଦ କାହାଣୀ ସଭିଙ୍କୁ କନ୍ଦାଇ ଦେଉଛି। ରାଜ୍ୟର ଖଣି ରାଜଧାନୀ କୋଇଡ଼ା ବ୍ଲକ ଅନ୍ତର୍ଗତ ଚର୍ଚ୍ଚିତ ଗାଁ ଗଣୁଆ, ଯେଉଁଠି ସେଦିନ ସେହି ଗ୍ରାମର ତଥା କୋଇଡ଼ା ମାଟିର କୁନି ପୁଅ ଭୋକରେ ଅଇଁଠା ଖଲି ଚାଟି ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା। ଠିକ୍ ସେହି ଗାଁର ଗର୍ଭବତୀ ମହିଳା ପୋଡ଼େଇ ମୁନାଙ୍କ ମୃତ୍ୟୁ ଆଜି ସଭିଙ୍କ ହୃଦୟକୁ ଦୋହଲାଇ ଦେଇଛି। ସୂଚନା ମୁତାବକ ଗଣୁଆ ଗାଁର ଆଦିବାସୀ ପରିବାରର ପୋଡ଼େଇ ମୁଣ୍ଡା ଦୁଇ ଦୁଇ ଥର ଗର୍ଭଧାରଣ କରି ଦୁଇ ଦୁଇଟି ପିଲାଙ୍କ ମୃତ୍ୟୁକୁ ଖୁବ୍ ନିକଟରୁ ଦେଖିସାରିଥିଲେ ପୂର୍ବରୁ, ଆଉ ଜାଣିଥିଲେ ତାଙ୍କ ଭିତରେ କିଛି ସମସ୍ୟା ରହିଛି ଯେଉଁଥିପାଇଁ ପିଲା ସବୁ ମୃତକ ଭାବେ ଜନ୍ମ ନେଉଛନ୍ତି। ଗାଁ ଗହଳି କଥା ଏସବୁକୁ ଅଲଗା ନଜରରେ ସଭିଏଁ ଦେଖନ୍ତି, ଗାଉଁଲି ଭାଷାରେ ଆଣ୍ଠୁକୁଡ଼ା ବୋଲି ଭାବନ୍ତି, ତାଙ୍କୁ ସବୁବେଳେ ସଭିଏଁ ଭିନ୍ନ ଦୃଷ୍ଟିରେ ମଧ୍ୟ ଦେଖନ୍ତି। ଏସବୁ ଅନୁଭବ କରି ଶେଷଥର ପାଇଁ ପୁଣି ସେ ଗର୍ଭଧାରଣ କରନ୍ତି। ଖୁବ୍ ସନ୍ତର୍ପଣରେ ଦଶ ମାସ ପିଲାକୁ ପେଟରେ ଧରି ଏକ ନୂତନ ସମ୍ଭାବନା ନେଇ ଆଗକୁ ବଢ଼ୁଥିବା ବେଳେ ସେହି କାଳରାତ୍ରି ପୁଣି ତାଙ୍କ ଜୀବନରେ ଘଟିଥିଲା। ସ୍ୱାସ୍ଥ୍ୟ ସେବାରେ ସେଭଳି କିଛି ବ୍ୟବସ୍ଥା ନଥିବା, କୋଇଡ଼ାରେ ତ୍ୱରିତ ଚିକିତ୍ସା ସୁବିଧା ନ ପାଇ ଦୀର୍ଘ ପାଞ୍ଚ ଦିନ ଗର୍ଭ ଯନ୍ତ୍ରଣା ସହି ସହି ପଡ଼ି ରହିଥିଲେ। ଖବର ପାଇ ସ୍ଥାନୀୟ ଆଶା ଦିଦି ତାଙ୍କୁ କେନ୍ଦୁଝର ଏବଂ ପରେ କଟକ ଏସ୍ସିବି ନେଇଥିଲେ ସୁଦ୍ଧା। ଗତକାଲି ରାତିରେ ସେ ସବୁ ସ୍ୱପ୍ନକୁ ଆଡ଼େଇ ଆରପାରିକୁ ଚାଲିଗଲେ। ଚାଲିଗଲେ ନାହିଁ, ସମଗ୍ର କୋଇଡ଼ାବାସୀଙ୍କୁ ଏକ ବଡ଼ ପ୍ରଶ୍ନ ଛାଡ଼ି ଦେଇଗଲେ, କ'ଣ ସବୁଥିରେ କୋଇଡ଼ା ଏଭଳି ସ୍ଥିତିରେ ରହିଥିବ? ଲୋକ ସାମାନ୍ୟ ଚିକିତ୍ସା ସୁବିଧା ନ ପାଇ ମରୁଥିବେ କି? ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।